ପାଣି କାଦୁଅ ଓ ମାଟି ରାସ୍ତା ସାଇକେଲରୁ ଆମ୍ବୁଲାନ୍ସ ସବୁ ଅଚଳ ତାତିଲେ ଲୋକେ ରାସ୍ତାରେ ପକାଇଲେ ତଳି ରାସ୍ତା ନିର୍ମାଣ ନେଇ ଗୁହାରି ପରେ ବି ପ୍ରଶାସନ ଚୁପ୍ ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ ଏହି ରାସ୍ତା ହେଉଛି ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ବିଫଳତାର ବାସ୍ତବ ଚିତ୍ର ବର୍ଷା ଆସିଲେ ଉପାନ୍ତରୁ ଦୁର୍ଗମ ସବୁଠି ଦେଖାଦେଉଛି ରାସ୍ତା ସମସ୍ୟା ଆଣ୍ଠୁଏ କାଦୁଅ ଓ ପାଣି ଜମା ରାସ୍ତାରେ ପ୍ରତିଦିନ ଯାତାୟତ କରିଥାନ୍ତି ଲୋକେ ଏହି ରାସ୍ତାରେ ଗାଡ଼ି ମଟର ତ ଯିବା ଦୂରର କଥା ଚାଲିକି ଯିବା ବି ମୁସ୍କିଲ ଏହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତ ମାଣିକସାହି ଓ କୋଟିଦରା ଗାଁର ଦୃଶ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ପଚପଚ ରାସ୍ତାରେ ଧାନ ଓ ମାଣ୍ଡିଆ ତଳି ରୋଇଲେ ଗ୍ରାମବାସୀ ଆଜି ଆମର ଗାଁରେ ରାସ୍ତାନେ ବେଶୀ କାଦୁଅ ହେଇତିରେ ଲାଗିନି ମଣ୍ଡିଆ ପାଲା ରୋପି ଦେଲୁଛେ ସରକାରକେ ଜଣା ଜଣାଇ ତ ଆମେ ତାକି ଗଲୁ ସେଟା ପାଇଁ ମଣ୍ଡିଆ ପାଲା ଲଗାଇ ଦେଲୁଛେ କି ପେସେଣ୍ଟ ମନ ହେଲେ କି ଜର ମୁଣ୍ଡ ଲୋକ ହେଲେ ମିଶା କଟିଆ ସଙ୍ଗେ ବୋଇ ବୋଇ କରି ମେହେର ସାହି ଚକ୍ନେ ନେବୁଛେ ଆରି ମେଡ଼ିକାଲ ନେବୁଛେ ରାସ୍ତା ତ ବେଶୀ କାଦୁଅ ହେଉଛି ଆଜ୍ଞା କଲେଜ ଯିବା ପାଇଁ ଅସୁବିଧା ହେଉଛି ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି ଏପଟେ ଛୋଟ ଛୋଟ ପିଲାମାନେ ଯିବେ ସେଠି ବେଶୀ ବର୍ଷାରେ ଯାଇପାରୁନାହାନ୍ତି ବେଶୀ ବର୍ଷା ହେଲେ କାଦୁଅରେ ଅସୁବିଧା ପାଇଁ ଯାଉନାହାନ୍ତି ଆମର ଏପଟେ ଧାନ ବିଲ ସବୁ କ୍ଷେତବାଡ଼ି କରବାଟା ମିଶା ଏପଟେ ଆମର ମୁଖ୍ୟ ରାସ୍ତା ଅଛି ସେବାଟେ ମିଶା ଯିବାଟା ବେଶୀ କଷ୍ଟ ହେଉଛି ଏଇ ଗାଁ ଦେଖିଛି କେତେ ନିର୍ବାଚନ କିନ୍ତୁ ଗ୍ରାମବାସୀ ଦେଖିନାହାନ୍ତି ପକା ରାସ୍ତା ରାସ୍ତା ପାଇଁ ପ୍ରଶାସନ ଏବଂ ଲୋକପ୍ରତିନିଧି ପାଖରେ ଗୁହାର କରିଛନ୍ତି କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି ତେବେ ଆଜି ଗାଁ ଦାଣ୍ଡରେ ଥିବା କାଦୁଅବର୍ତ୍ତୀ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ ମାଣିକ ସାହି ଓ କୋଟିଦରା ଗାଁରେ ରୁହନ୍ତି ପ୍ରାୟ 80 ପରିବାର ଲୋକସଂଖ୍ୟା 400ରୁ ଅଧିକ ଗାଁ ଲୋକଙ୍କ ଯାତାୟାତ ପାଇଁ କୋଟିଦରାରୁ ଚିକିଲି ପର୍ଯ୍ୟନ୍ତ ଗୋଟିଏ କିଲୋମିଟର ରାସ୍ତା ମରଣ ଜନ୍ତା ପାଲଟିଛି ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଏନେଇ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି ଆମର ଗାଁ ରାସ୍ତା ମାଟି ରାସ୍ତା କାଦୁଆ କରେ ଆଜ୍ଞା ଆମର ରାସ୍ତା ବର୍ଷା ହେଇଗଲା ବୋଲେ ସବୁ ଚେଟ ଚେଟା କାଦୁଅ ହେଇଯିବ ତ କହୁଛୁ ଭୋଟ ବେଲେ ଆଇଲେ ମିଶା ରାସ୍ତା ମନ୍ତ୍ରୀ ଆଇ ନେତା ମନ୍ତ୍ରୀ ଆଇଲେ ମିଶା କେତେ ଜଣାଇଲେ ମିଶା ହଁ ଏକା ବୋଲିଥିବେ ଆରେ ତେଲେ ନାହିଁ ପିଲା ଜିଲ୍ଲାମାନଙ୍କୁ ମିଶା ଯିବା ପାଇଁ ଆସିବା ପାଇଁ ଅସୁବିଧା ଇଆଡ଼େ ଆମେ ଜରିଗାଁରେ କଲେଜ ବି ଯାଉଛନ୍ତି ଆଦର୍ଶ ସ୍କୁଲ ବି ଯାଉଛନ୍ତି ସେଠି ମିଶା ବେଶୀ ଅସୁବିଧା ହେଇଯାଉଛି ସେଟା ପାଇଁ ସରକାରକୁ MLA ବି ଫୋନ୍ ମିଶା କରିଛୁ ଲେଖିକରି ମିଶା ଦେଲୁ ସରପଞ୍ଚ ମେମ୍ବରକୁ ମିଶା କେତେ ଥର କହିଲୁ ହେଲେ ମିଶା ଜାନୁଆରୀ ମାସରେ ମାଟି ପକାଇ ଦେଲାଉ ଏ ପର୍ଯ୍ୟନ୍ତ ତୁନି ପଡ଼ିଯାଇଛନ୍ତି କେତେ ପ୍ରତିବାଦ କଲେ ବି ଶୁଣୁନାହାନ୍ତି ସେଥିପାଇଁ ଆଜି ଗାଁର ମା ଭଉଣୀ ମାନେ ବାହାରିକରି ପଲା ରୂପେ ଦେଇଛନ୍ତି ତେବେ ଗ୍ରାମବାସୀଙ୍କ ଏପରି ପ୍ରତିବାଦକୁ ପ୍ରଶାସନ କିପରି ଗ୍ରହଣ କରୁଛି ଏବଂ କେବେ ପକ୍କା ରାସ୍ତା ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍